Hello everyone, welcome back to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ମ୍ୟାଥ୍ର ସିଲେକ୍ଟିଭ୍ କୋଶ୍ଚିନ୍, ଅବଜେକ୍ଟିଭ୍ ବାଲା ପି ବାଇ କ୍ୟୁ ଦେଖିବାକୁ ଯାଉଛେ। ସେଇଟା ପୂର୍ବ ବର୍ଷ କୋଶ୍ଚିନ୍ ଅଛି। ମୁଁ କହିଛି କି ତୁମର ମ୍ୟାଥ୍ ଯଥା କଥା ଯଦି କହିବା, ବେଶୀ ନାହିଁ, ତୁମେ ଯଦି 3-4 ବର୍ଷର ପି ବାଇ କ୍ୟୁ ବି ଦେଖିଦେବ, ତାହେଲେ ତୁମର ଜାଣିଦେବ ମ୍ୟାଥ୍ରେ ମାନେ କେମିତି କୋଶ୍ଚିନ୍ ଆସୁଛି। ଆଉ କେମିତି କୋଶ୍ଚିନ୍ ଆସୁଛି ଜାଣିଦେଲେ ତୁମର ମାନେ ଏଇ କୋଶ୍ଚିନ୍ ବି ଡାଇରେକ୍ଟ ପକାଇ ଦେଉଛି କୋଶ୍ଚିନ୍ରେ। ସୋ ଟେନସନ୍ ନେବନି, ତୁମେ ସବୁ ଯାକ ପି ବାଇ କ୍ୟୁ ଦେଖିଦେବ। ବେଶୀ ନାହିଁ, 3-4 ବର୍ଷର ପି ବାଇ କ୍ୟୁ ଆରାମସରେ ଦେଖିଦେବ, ତୁମର ଆସିଯିବ। ମାନେ ତୁମକୁ ଏମିତି ଗ୍ୟାରେଣ୍ଟେଡ଼ ମୁଁ କହିପାରିବି କି ଯଦି ତୁମେ 5 ବର୍ଷର ପି ବାଇ କ୍ୟୁ କଣ୍ଟିନ୍ୟୁଅସ୍ ଭଲରେ ଟିକେ ଦେଖିଦେବ, ତାହେଲେ ତୁମେ ଆରାମସରେ କେତେ ମାର୍କ ରଖିଦେବ କହିବ କି ତୁମର ଅବଜେକ୍ଟିଭ୍ କଥା ଆଉ ସବଜେକ୍ଟିଭ୍ କଥା ଦୁଇ ପାଖରୁ ଯଦି କହିବ, ଆରାମସରେ ତୁମେ 80+ ମାର୍କ ରଖିଦେବ, 90+ ବି ହେଇଯିବ। ସୋ ଖାଲି ପି ବାଇ କ୍ୟୁ ତୁମେ ଦେଖିଦେବ। ଆଉ ତୁମେ ଯଦି 5 ବର୍ଷର ପି ବାଇ କ୍ୟୁ ପୁରା ଭଲରେ ସବଜେକ୍ଟିଭ୍ ଅବଜେକ୍ଟିଭ୍ ଦେଖିଦେଉଛ, ତାହେଲେ ତୁମର 90% ପ୍ଲସ୍ ଆସିବ ଭାରି। ବୁଝିପାରୁଛ? ସୋ ପି ବାଇ କ୍ୟୁର ୱେଟେଜ୍ ବହୁତ ଅଛି। ତେଣୁ ଆଜି ଆମେ ପି ବାଇ କ୍ୟୁ ଡିସ୍କସନ୍ କରିବା। ଯଦି ଭିଡ଼ିଓରେ ପୂର୍ବରୁ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିବ। ଆଉ ଯଦି ଦେଖିବାର ଅଛି, ତାହେଲେ ଆରାମସରେ ଦେଖ କ୍ୱେଶ୍ଚିନ୍। ଓକେ, ହାତ ମାନେ ମ୍ୟାଥ୍ର ମୁଁ ସେଇ ଖାଲି କ'ଣ କରନ୍ତି କି ହିସାବ ହୁସାବ କରନ୍ତି ସବୁ। କ'ଣ କରିବା କି ଏ କୋଶ୍ଚିନ୍ଟା ଆମେ ପୂର୍ବରୁ ଫାଷ୍ଟ ଡିସ୍କସନ୍ କରିଥିଲେ ଗୋଟେ ଇଏରେ ନା? ଓକେ, ଏ କୋଶ୍ଚିନ୍ ଆନ୍ସର୍ କେତେ ଥିଲା? 4 ହେଇଥିଲା। ଓ ଭାଇ, ତାପରେ ଦେଖ, ଗୋଟିଏ ସଂଖ୍ୟା ତାହାର ବ୍ୟୁତ୍କ୍ରମ ସମଷ୍ଟି ହେଲା ଏତିକି ହେଲେ ସଂଖ୍ୟାଟି କେତେ ହେବ? ବ୍ୟୁତ୍କ୍ରମ ସଂଖ୍ୟା ସମଷ୍ଟି ଏତିକି ହେଲେ